ସମୟ ଥିଲା ହରେକୃଷ୍ଣ ମହାରଣା, ବୟସ 40। ବାପା ଗୋଲେଖ ମହାରଣା ଶକ୍ତିପୀଠ ଝଙ୍କଡ଼ର ଅଧିଶ୍ରତି, ମା' ସରଳାଙ୍କର ବସ୍ତ୍ର ଉପଚାର ତଥା ଚାନ୍ଦୁଆ, ଛତା, ଆଲଟ ଓ ବିମାନ ପରିଧାନ ବସ୍ତ୍ର ଆଦି କାର୍ଯ୍ୟ କରି ଜୀବିକା ନିର୍ବାହ କରୁଥିଲେ। ବାପାଙ୍କ ଦେହାନ୍ତ ହେବାର 4 ବର୍ଷ ପରେ ହରେକୃଷ୍ଣଙ୍କର ଜୀବନରେ ଅଭାବବୋଧେ ଦେଖାଦିଏ। ସ୍ତ୍ରୀ ସୁମିନା ମହାରଣା, ଝିଅ ପାୟଲ ଓ ପୁଅ ଗୌରବକୁ ନେଇ ଛୋଟିଆ ସଂସାରକୁ ଦିନ ମଜୁରିଆ ଭାବେ ଅତି ଦୁଃଖ କଷ୍ଟରେ ଚଳାଇ ଆସୁଥିଲେ। କିନ୍ତୁ ଦୈବ ସାଧିଲା ଦାଉ, ଆକସ୍ମିକ ଭାବେ ପଡ଼ିଯାଇ ଅଣ୍ଟାର କଟିଶିର ଦବିଗଲା। ଧାର କରଜ କରି କଟକ ବଡ଼ ମେଡ଼ିକାଲରୁ ନିରାଶ ହେଲା ପରେ ଓଲଟପୁର ଡାକ୍ତରଖାନାରେ ବି ଚେଷ୍ଟା କରି ଭଲ ହୋଇପାରିଲେ ନାହିଁ। ଡାକ୍ତରଙ୍କ କହିବା ଅନୁସାରେ ଗୋଟିଏ ବଡ଼ ଧରଣର ଅପରେସନ୍ ହେବ, ଆଉ ଏଥିପାଇଁ 2-3 ଲକ୍ଷ ଟଙ୍କା ଦରକାର। ଅଭାବୀ ସଂସାରକୁ ଅର୍ଥର ବୋଝ, କେଉଁଠୁ ବା ଏତେ ଟଙ୍କା ଯୋଗାଡ଼ କରିବେ? ନିଜ ପାଖରେ ଘରଡିହ ଛଡ଼ା ଆଉ କିଛି ସମ୍ବଳ ନାହିଁ। ଭରସା ବିହୀନ ହରେକୃଷ୍ଣ କର୍ମକୁ ଆଦରି ଦୁଃଖ କଷ୍ଟରେ ସଢ଼ିବା ଛଡ଼ା ଆଉ ବା କି ଉପାୟ ଅଛି? ମନରେ ଅସରନ୍ତି ବ୍ୟଥା ଆଉ କଥା, ସେ କ'ଣ ଆଉ ଜୀବନରେ ଭଲ ହୋଇପାରିବେନି? ପୁଅ ଝିଅଙ୍କୁ 2 ଅକ୍ଷର ପଢ଼ାଇ ପାରିବେନି? ସ୍ତ୍ରୀକୁ ପିନ୍ଧିବାକୁ ଖଣ୍ଡେ ଭଲ ଶାଢ଼ୀଟିଏ ଦେଇପାରିବେନି? କେମିତି ଭଲ ହେବ ତାଙ୍କର ଅଣ୍ଟା ରୋଗ? ବିଭିନ୍ନ ଦୁଶ୍ଚିନ୍ତା ମଧ୍ୟରେ ଓଳିଏ ଖାଇ ଓଳିଏ ଉପାସ ରହୁଛନ୍ତି ପରିବାର ଲୋକେ। ସରକାରୀ ସାହାଯ୍ୟ ଭାବେ 4 ପ୍ରାଣୀ ପରିବାରକୁ 20 କିଲୋ ଚାଉଳ ପାଇବା ବ୍ୟତୀତ ଅନ୍ୟ କିଛି ସୁବିଧା ନାହିଁ। ଯେବେ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠି କିମ୍ବା ଜିଲ୍ଲା ରେଡ଼୍କ୍ରସ୍ ପାଣ୍ଠିରୁ କିଛି ସହାୟତା ମିଳିପାରନ୍ତା, ଅଥବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ବା ବଦାନ୍ୟ ବ୍ୟକ୍ତି ଦୟାପରବଶ ହୋଇ ଆଶୁ ଚିକିତ୍ସା ପାଇଁ ଆର୍ଥିକ ସହାୟତାର ହାତ ବଢ଼ାନ୍ତି, ତେବେ ହରେକୃଷ୍ଣ ଅଣ୍ଟା ରୋଗରୁ ସୁସ୍ଥ ହୋଇ ପରିବାର ପ୍ରତିପୋଷଣ ସହିତ ପୁଅ ଝିଅ 2 ଜଣଙ୍କର ଉଚ୍ଚଶିକ୍ଷା କରାଇପାରନ୍ତେ। ପାଠକ ବନ୍ଧୁ, ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ ମୋଳିସିଂ ପଞ୍ଚାୟତର 1 ନମ୍ବର ୱାର୍ଡ ମୋଳିସିଂ ଗ୍ରାମରେ। ଏହି ଦୁସ୍ଥ ଅସହାୟ ପରିବାରକୁ ସାହାଯ୍ୟ କରିବାକୁ 9938486571 ନମ୍ବରରେ ଯୋଗାଯୋଗ କରିବାକୁ ହରେକୃଷ୍ଣ ଆକୁଳ ନିବେଦନ କରିଛନ୍ତି। ତିର୍ତ୍ତୋଲରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ସମର୍ଥ ନ୍ୟୁଜ୍, ଓଡ଼ିଶା।